ହସ୍ପିଟାଲ ପିଲାଙ୍କର ହଉଥିଲା ତ ମାନେ ସ୍କୁଲକୁ ଲାଗିକି ହୋଟେଲ ହବ ଏଇଟା ପିଲାମାନଙ୍କ ପାଇଁ ହେଇଛିନା ସ୍କୁଲ ପ୍ରେସିଡେଣ୍ଟ ଥରେ ପଦ କହୁନାହାନ୍ତି ଏଠି କାହିଁକି ଲାଗିଛି ଏବେ କୁହନ୍ତୁ ଠିକ ହେଇନି ବୋଲି ସ୍କୁଲକୁ ଲାଗିକି ଠିକ ହେଇନି କୁହନ୍ତୁ ମାନେ ଏଠି ଲାଗିକି ହବ ଠିକ ହେଇଛି ଠିକ ନାହିଁ ସରକାରୀ ନିୟମ ଅନୁଯାୟୀ ସ୍କୁଲ ର 200 ମିଟର ଦୂରତାରେ କୌଣସି ବାଣିଜ୍ୟ ଇଏ ପ୍ରେସିଡେଣ୍ଟ କହୁନାହାନ୍ତି ପ୍ରେସିଡେଣ୍ଟ କୁହନ୍ତୁ ଆପଣ ପ୍ରେସିଡେଣ୍ଟ ପୂର୍ବରୁ ଆମେ ଯେତେବେଳେ ଏ ବିଷୟରେ କମ୍ପ୍ଲେନ୍ କଲୁ ତାପସ ପରିଡ଼ା ନ୍ୟୁଜ୍ ଚ୍ୟାନେଲ ବାଲା ତାପସ ପରିଡ଼ା ନ୍ୟୁଜ୍ ବାଲା ବୋଲେ ଆମକୁ ନାଲି ଆଖି ଦେଖି ଧମକ ଦେଲା 24 ଘଣ୍ଟା ଭିତରେ ତମକୁ ଉଠେଇ ନବୁ ଏ ଡାଙ୍ଗମାଳ ଲୋକ ଲୋକାଲ ଲୋକ ତମେ ଆମର କିଛି ଛିଣେଇ ପାରିବନି ହଁ ସେ ହଉଛି ତାପସ ପରିଡ଼ା କନକ ନ୍ୟୁଜ୍ ସାମ୍ବାଦିକ ତାପସ ପରିଡ଼ା ମତେ ଧମକଉଥିଲେ ମୁଁ ଯିବା ପାଇଁ ଚେଷ୍ଟା କଲି ମୁଁ ଧକ୍କା ମାରି କରିଦେଲି ଆମ ହୋଟେଲ ମୁଁ କହିଲି ସରକାର ଗୋଟେ ଦଳ ଥିଲା ସାଧାରଣତଃ କର୍ମୀ ଜଣେ କଥା କହିପାରିବ ନାହିଁ କହିଲା ମାନେ ତାଙ୍କୁ କ୍ୟାସ ଦିଆହଉଥିଲା ଜୀବନ ମାରିଦେବା ପାଇଁ ଧମକ ଦିଆଯାଇଛି ଆମେ ମୁହଁ ସାର ଯେହେତୁ ମୁହଁ ଖୋଲି ପାରିବୁ ନାହିଁ ଯେହେତୁ ଆମେ ପିଲା ଗରିବ ଲୋକ କିଛି କଲେ ଜେଲ ଦେଇଦେବେ ମାନେ ଭରସା ଯୋଉଠି ସବୁ ତୁଟି ଯାଏ ଚତୁର୍ଥ ସ୍ତମ୍ଭକୁ ଲୋକ ସାହାରା କରନ୍ତି ସାଧାରଣ ଲୋକ ଯଦି ଚତୁର୍ଥ ସ୍ତମ୍ଭର ତାପସ ପରିଡ଼ା କନକ ନ୍ୟୁଜ୍ ରିପୋର୍ଟର ଯଦି ଧକ୍କା ମାରିବ ଭୁଡ଼ି କାଢିବ ଭିଡ଼ିଓ ବନ୍ଦ କରନ୍ତୁ ଇଏ କୋଉ ପ୍ରକାର ବ୍ୟବହାର ଗେଟ୍ ଭିତରକୁ ଆମକୁ ପୁରେଇ ଦିଆଗଲା ନା କୋଉ ପ୍ରକାର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଆସିବେ ସେଥିରେ ମାପିବେ ଇଏ ଯୋଉ ଜନସାଧାରଣ ଯୋଉ ନେତା ଅଛନ୍ତି ଦୂରସାର ନେତା ସେମାନେ କଣ ପାଇଁ ମାପିବେ କଣ ପାଇଁ ଧରିବେ ସାମ୍ବାଦିକ ଧମକେଇବେ ଗରିବ ଗୁଡାଙ୍କୁ ଧମକେଇ ମାରିବେ ଯେତେ ପ୍ରକାର 5G ସ୍କୁଲ ହେଇଛି ସେଥିରେ 40 ଲକ୍ଷରୁ 50 ଲକ୍ଷ ଟଙ୍କାର ଯାହା ଅନୁଦାନ ଆସିଛି ସେ ତିଆରି ହେବା ପାଇଁ ତାହାର ମଧ୍ୟ ଆମେ ଦାବି ରଖୁଛୁ ଆମେ ଦାବି ରଖୁଛୁ ଜନସାଧାରଣଙ୍କ ତରଫରୁ ଯେ ସେଟା ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରାଯାଉ ଦେଖନ୍ତୁ ଏଠି ଧ୍ରୁବ ସାହୁଙ୍କ ସମର୍ଥକ ମାନେ ଏଠି ଗୁଣ୍ଡାଗର୍ଦି କରିକି ଉତ୍ତେଜନା ପ୍ରକାଶ କରୁଥିଲେ ଏଠି ଆମକୁ ବାଧା ସୃଷ୍ଟି କରୁଥିଲେ ଯେମିତି ଆମେ କରିପାରିବୁନି କିନ୍ତୁ ତାଙ୍କ ପାଖରେ ଏ ପ୍ରଶ୍ନର ଉତ୍ତର ନଥିଲା ଯେ ଫରେଷ୍ଟ ଲ୍ୟାଣ୍ଡରେ କାହିଁକି ନିର୍ମାଣ ହେଇଛି ସୂର୍ଯ୍ୟଲେଖାଙ୍କୁ କିଏ ସୁରକ୍ଷା ଦଉଛି ବାରମ୍ବାର ବାଧା ସୃଷ୍ଟି କରୁଥିଲେ ଏବଂ ଅର୍ଗସ ମୁର୍ଦ୍ଦାବାଦ ବି ପକେଇଲେ ଆଜ୍ଞା କିଛି ଚିନ୍ତା ନାହିଁ ଆପଣ ଅର୍ଗସ ମୁର୍ଦ୍ଦାବାଦ ପକାନ୍ତୁ ଆମେ ଲୋକଙ୍କ ସହିତ ଲୋକଙ୍କ ସ୍ୱାର୍ଥ ପାଇଁ ସ୍ୱର ଉଠେଇବୁ ଯାହା ସତ ସେୟା ଦେଖେଇବୁ ଆପଣ ଆମ ମୁହଁକୁ ଚୁପ୍ କରିପାରିବେନି ମୁଁ ଏଇଠି ଅଛି ଏବଂ ଏ ଏରିଆରେ ଅଛି ଏବଂ ଏ ଏରିଆରେ ଅଛି ଧ୍ରୁବ ସାହୁଙ୍କ ଏରିଆରେ ଆପଣ ସେ ସ୍ୱର୍ଗତ ସ୍ୱର ଉତ୍ତରଣ କରିବା ପରେ ପିଲା ସବୁ ବାହାରକୁ ଦେଖୁଛନ୍ତି ବାକି ମାନେ କିଛି କହିପାରୁନାହାନ୍ତି ଯେ ମୁଁ କୁଆଡେ ଏଠି ହୋ ହାଲା କରିକି ଡିଷ୍ଟର୍ବ କରୁଛି ବୋଲି ପିଲାମାନଙ୍କୁ ଭୁଲ କଥା ଭୁଲ କଥା ସେ ତାଙ୍କର ଦଳୀୟ ଲୋକ ଆଜ୍ଞା ବିଜେଡି ଦଳୀୟ ଲୋକ ଆମର ରେଜିଷ୍ଟର ଦେଖାଯାଉ ଆମ ପିଲା ପଢୁଛନ୍ତି ନାହିଁ ରେଜିଷ୍ଟର ଦେଖାଯାଉ ଆମ ପିଲା କଣ ପାଇଁ ଡିଷ୍ଟର୍ବ ଆମେ ଯଦି ଲଜ ହୋଟେଲ ସବୁ କରିବା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଯାଇଛି ଯେ ଘର କରିବା ପାଇଁ ତା ମାନେ ଲଜ ହୋଟେଲ କରିବା ପାଇଁ ଦେହ ବେପାର କରିବି ବାହାର ବାହାର ଲୋକ ଆସିକି ଦେହ ବେପାର ଚାଲିଛି ଏଠି ସ୍କୁଲ ପରିସରକୁ ଲାଗିକି ଧ୍ରୁବ ସାହୁ ହଉ କିମ୍ବା ସେ ସୂର୍ଯ୍ୟ ଲେଙ୍କା ହଉ ତାଙ୍କୁ କିଏ ପରମିଶନ ଦେଇଛି ଯେ ସ୍କୁଲ ପରିସରକୁ ଲାଗିକି ସେଠି ବିଜନେସ ପଏଣ୍ଟ ଖୋଲିବା ଆଜ୍ଞା ଏଠି କଣ ହେଇଛି ବେଆଇନ ଭାବେ ନିର୍ମାଣ ହେଇଛି ଫରେଷ୍ଟ ଲ୍ୟାଣ୍ଡରେ ସାର ପ୍ରଥମତଃ ଶୁଣନ୍ତୁ ଗୋଟେ ବାଙ୍କୁଆଳରୁ ଯଦି ଜେସିପିରେ ବୁକେଟେ ମାଟି ଉଠା ହଉଥିଲା କିଛି ବର୍ଷ ତଳେ ତାକୁ ଜଙ୍ଗଲ ଡିପାର୍ଟମେଣ୍ଟ ସେ ଟ୍ରାକ୍ଟରଟିକୁ ଯେ ଜେସିପିଟିକୁ ଆଜି ପର୍ଯ୍ୟନ୍ତ ସିଜ୍ କରି ରଖିଛି ସ୍କିମ୍ ଭିତରେ ଆଚ୍ଛା ଏଠି ଏତେ ବଡ ହୋଟେଲ ଗଢି ଉଠେଲା ସରକାରୀ ଜାଗାରେ କଣ ଜଙ୍ଗଲ ଡିପାର୍ଟମେଣ୍ଟ ଜାଣିନାହାନ୍ତି ମୁଁ ସାର କହିଦେଉ କେବଳ ଏଠି ସମ୍ପୃକ୍ତ ନାହାନ୍ତି ଜଣେ ଦି ଜଣ ଏଠି ଜଙ୍ଗଲ ଡିପାର୍ଟମେଣ୍ଟ ପାଖରୁ ଆରମ୍ଭ କରି ଡିଏଫଓ ରେଞ୍ଜର ଏବଂ ତହସିଲଦାର ସମସ୍ତେ ଏଠି ଜଡିତ ଆମେ ସମସ୍ତେ କହୁଛୁ ଏଠି ଦୁଇଟି ବ୍ୟକ୍ତି ନାଁ ଉଠାଉଛୁ ଆମେ ଦୁଇଟି ବ୍ୟକ୍ତିର ନାଁ ଏଠି ଉଠାଉଛୁ ସୂର୍ଯ୍ୟ ଲେଙ୍କା ପ୍ଲସ
ପଛପଟେ ଥାଇ ଧ୍ରୁବ ସାହୁର ଇଙ୍ଗିତରେ ଏଠି ହୋଟେଲ ଚାଲିଛି, କିନ୍ତୁ ଭିତରେ ଆହୁରି ତିନି ଚାରି ଜଣ ଅଛନ୍ତି। ମୁଁ ନାଁ କହିଗଲି, ମୁଁ ସମସ୍ତଙ୍କର ପ୍ରମାଣ ଦଉଛି। ଏଇଥିପାଇଁ ପ୍ରମାଣ ଦଉଛି ଯେ ଏଠି ଯେତେବେଳେ ସରକାରୀ ଜାଗାରେ ହୋଟେଲ ଗଢି ଉଠିଲା, କଣ ଜଙ୍ଗଲ ଡିପାର୍ଟମେଣ୍ଟକୁ ଦେଖା ଯାଉଥିଲା, ତହସିଲଦାରକୁ ଦେଖା ଯାଉଥିଲା, ତହସିଲଦାର ଆସିଲେ ଜଙ୍ଗଲ ଡିପାର୍ଟମେଣ୍ଟ ଏଇଠି ଆପଣ ଦେଖନ୍ତୁ ଏଇ ଗେଟ୍ ଦେଇ ବାହାରନ୍ତି ଜଙ୍ଗଲ ଡିପାର୍ଟମେଣ୍ଟ, ଡିଏଫ୍ଓ ଆସନ୍ତୁ, ରେଞ୍ଜର ଆସନ୍ତୁ। ସେ ନିଜେ ଥାଇକି କେମିତି ସେଠି କନଷ୍ଟ୍ରକ୍ସନ କରୁଥିଲେ ଇଲିଗାଲ ଫରେଷ୍ଟ ଲ୍ୟାଣ୍ଡରେ, ସେଟା ସେତେବେଳେ ତାଙ୍କର ମିଳିଭଗତରେ ଚାଲିଥିଲା। ଧ୍ରୁବ ସାହୁ ଥିଲେ ପ୍ରଚ୍ଛନ୍ନ ପଟେ, ନିଶ୍ଚିତ ମୋ କହିବା କଥା। ଧ୍ରୁବ ସାହୁ କଣ ଜାଣି, ଧ୍ରୁବ ସାହୁ କହୁଥିଲେ ଆମେ ଜଙ୍ଗଲ ଆମର ମା, ଆମେ ଜଙ୍ଗଲ ପାଇଁ ଲଢିବା, ଜଙ୍ଗଲକୁ ଆମେ ସୁରକ୍ଷା ଦେବା। ସୁରକ୍ଷା କଣ ଏଇଆ, ଅନାବାଦୀ ହୋଟେଲରେ, ଅନାବାଦୀ ଜାଗାରେ ହୋଟେଲ ଗଢି ଉଠୁଛି, ସେଠି କଣ ଜଣେ ଧ୍ରୁବ ସାହୁ ଜଣେ ଏମଏଲଏ ଙ୍କର କର୍ତ୍ତବ୍ୟ ନଥିଲା ସେଠି ବନ୍ଦ କରିବା ବା ପ୍ରଶାସନିକ କ୍ଷେତ୍ରରେ ତାକୁ ଆଗକୁ ନେବା? ତେଣୁକରି ମୋର ଅନୁରୋଧ ମିଡିଆ ବାଲାଙ୍କୁ, ଏଠି ଗୋଟେ କମିଟି ଗଠନ କରାଯାଉ, ତଦନ୍ତ କମିଟି ଗଠନ କରାଯାଇ ଇଏ ଜାଗା ଉପରେ ପୁନର୍ବାର ମାପଚୁପ ହଉ। ଇଏ ଯୋଉ ସେଦିନ ଯୋଉ ମାପି ଦେଇଗଲେ ଆମର ତହସିଲଦାର, ସେ ମାପରେ ଆମେ କେହି ସାଟିସ୍ଫେକ୍ସନ୍ ନୁହଁ। କାରଣ ପ୍ରବେଶ ନିଷେଧ, ଯାହା ଫଳରେ କି ଶୁଖିଲା ଖାଣ୍ଡ କଣ ହେଲେ ଆରେଷ୍ଟ କଲେ 1,001 ନଉଛନ୍ତି। ଶୁଖିଲା କାଠ ମଲେ ଚୁଲି କି କାଠ ମଲେ ଚୁଲି କି ପାଚେରୀ ବୁଲେଇ ପାଇଲା ଗୋଟେ ଛୋଟ ଛୁଆ ବାଳୁତ ଛୁଆ ସ୍କୁଲ ଉପରେ ତାଙ୍କ ପାଚେରୀ ବୁଲେଇ ପାଇଲା। ଦେଖନ୍ତୁ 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 ଆଜ୍ଞା, ଏଇଠି ସ୍କୁଲ ପିଲାଙ୍କ ପାଇଁ ଦେଖନ୍ତୁ, ଏଠି କୁମ୍ଭୀର ପଶିବ, ଦେଖନ୍ତୁ ଇଏ ଦେଖନ୍ତୁ, ଇଏ ସୁଚିତ୍ର ଏଠି କୁମ୍ଭୀର ପଶିପାରିବ, ସେଠି ଆମୋଦ ପ୍ରମୋଦ ପାଇଁ କରିଦେଲେ ଭବିଷ୍ୟତ ଆପଣଙ୍କୁ ଦେଖେଇଲୁ ଯେ କିଭଳି ଜଙ୍ଗଲ ଜମି ଭିତରେ ଫରେଷ୍ଟ ଲ୍ୟାଣ୍ଡ ହେଇଛି, ଏବଂ ଆଜି ରୋକଠୋକରେ ଆହୁରି ଖୁଲାସା କରିବୁ ଗ୍ରାଉଣ୍ଡରୁ। ଏବଂ ଆମେ ଗ୍ରାଉଣ୍ଡରେ ଥିଲୁ, ଦେଖାଉଥିଲୁ ସ୍ୱାଦ ହୋଟେଲରେ ଅସ୍ୱାଦ କଣ ସବୁ ଚାଲିଛି, ଏବଂ ଏଠି ଧ୍ରୁବ ସାହୁଙ୍କ ପ୍ରଚ୍ଛନ୍ନରେ ଇଏ ସୂର୍ଯ୍ୟଲେଙ୍କା ସବୁ କରୁଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି, ଏବଂ ଏଠି ଅନୈତିକ କାମ ହେଉଥିଲା ଇଏ ସାଙ୍ଘାତିକ ଅଭିଯୋଗ, ଏହାର ତଦନ୍ତ ହେଉ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ଥିଲା ଗ୍ରାଉଣ୍ଡ ରିପୋର୍ଟ। ମୁଁ ଗ୍ରାଉଣ୍ଡରେ ଥିଲି, ଆମକୁ ବନ୍ଦ କରିବା ପାଇଁ ପୁରା ଚେଷ୍ଟା କରିଥିଲେ ଧ୍ରୁବ ସାହୁଙ୍କ ସମର୍ଥକମାନେ, ସଫଳ ହେଲେନି। ଗାଁ ଲୋକମାନେ ଏକାଠି ହୋଇଛନ୍ତି, ଅନ୍ୟାୟ ବିରୋଧରେ ସ୍ୱର ଉଠାଇବେ, ସ୍ୱର ଉଠାଇଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ସ୍ୱାଗତ କରୁଛି, ଏବଂ ରୋକଠୋକ କରିବୁ, ଆହୁରି ଖୁଲାସା କରିବୁ। ସମୟ ଶେଷ ହୋଇଛି, ଆମର ବିଶେଷ ଉପସ୍ଥାପନ ଏଇଠି ରଖୁଛି। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।